ଅଛି ମାଛକୁ ଭାତ ପଖାଳ ଭାତ ତ ଖାଇଦେଇକି ଆମେ ଏଇନା ଡ୍ୟୁଟି ବାହାରିଯିବୁ। ଯେଉଁ ଛୋଟ ମୋଟ କାମ କରିବୁ ତାପରେ କାହା ଘରେ ଏଇ ଜିନିଷ ଅଛି କହିବ ତ ସେଇ ତ ପେସନାରେ ପାଠ ଚାଲେ। ତ ଆମେ ଟାଇମ୍ ହେଇଗଲା, ଆମେ ତ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ସାରିଲୁ, ବାହାରିବୁ ଗାଡ଼ି ଧରି। କ୍ଲିୟର ହେଇତ ଦେଖିବ ତ ପୁରା କ୍ଲିୟର। ଆମେ ତ ଗାଡ଼ି ଧରିଲୁ, ଗାଡ଼ି ଧରିକି ବର୍ତ୍ତମାନ ବାହାରି ଗଲୁ। କେଉଁଠି ଯାଉଛି ଦେଖିବୁ। ବର୍ତ୍ତମାନ ଖରା ପାଗ ଥିଲା, ଆମେ ଏମିତି ଗାଡ଼ି ଧରିକି ବାହାରିଲୁ, ପୁରା ବର୍ଷା ପାଗ ଆଇଲା ହାରି। କ'ଣ କରିବୁ ଦେଖିବା କ'ଣ ହେଉଛି ଆଉ। ମେଘ ତ ହବ ଆଉ। ମେଘ ପୁରା ହେଲାନି ହେଇଛି ଦେଖିବା ତ, ପୁରା ଗାଡ଼ି ଫାଡ଼ି ପୁରା ଓଦା। ପୋଛାପୋଛି କରି ବାହାରିବୁ କି ହେଇଛି ଏଭଳିଆ। ବର୍ତ୍ତମାନ ବାହାରିଛି ଦୋକାନ ଆଡ଼େ ଦେଖିବା କ'ଣ କ'ଣ ସବୁ ଅଛି। ଦୋକାନକୁ ବର୍ତ୍ତମାନ ବାହାରି ଯାଇଛି। ଦୋକାନରେ ଖାଇବା କ'ଣ ଦେଖିବା। ପୁରା ମନ୍ଦିର ରୋଡ଼ ତ ଲାଇଟିଂ ଯିବ। ସନ୍ଧ୍ୟା ଏମିତି ହେଲା, ମୁଁ ବାହାରି ପାରିବି ଦୋକାନରୁ କ'ଣ ଖାଇବା ପାଇବାକୁ ବର୍ତ୍ତମାନ ନା। ବର୍ତ୍ତମାନ ଦୋକାନ ହେଉଛି କେଉଁ ଦୋକାନଟା ଖୋଲା ଅଛି, ଯେଉଁଟା ଯାଉଛି ସେଇଟା ଖୋଲା ତ ଭଲ କଥା। ରାସ୍ତାର ହାଲତ ପୁରା ବଢ଼ିଆ। ଆମର ଭେଣ୍ଡି ଦୋକାନ ଭିତରେ ଏଣ୍ଟ୍ରି କଲା ପରେ ସୁ ଦୋକାନ ଅଷ୍ଟ୍ରେଲିଆ ସୁ ଅଛି। ତ ବ୍ୟାଡ୍ ଲକ୍ ମୋର ନା, କାହିଁକିନା ସୁ ଦୋକାନ ହିଁ ଫାଷ୍ଟ ଖୋଲା ଅଛି କିନ୍ତୁ ସୁ ବାଇ ସେ ବନେଇ ନାହାନ୍ତି। ତ ନ ସୁଖ୍ ଦେଇ ଘରକୁ ଯିବି। ବ୍ୟାଡ୍ ଲକ୍ କ'ଣ ବିସ୍କେଟ୍ ଦେଖିବା, ନହେଲେ ଦୋକାନ ଯାଇକି ଜଳଖିଆ ଟିକେ ଖାଇବା ଦେଖିବା ଆଉ।